नमस्कार मु आपनकर आरजे रमेश आपन समस्तनकु स्वागत करूछि 91.9 सिद्धार्थ एफएम रो सोशल हैंडल को एवं मते जतले आपन माने स्क्रीन रे देखि सलेने माने आपन माने समस्त जानि सरिबेनी सो आरंभ जे छि आपन समस्तनकर अति प्रिय अति फेवरेट स्मार्ट ओडिया तबे आपन माने समस्त जानि छथि जेमति स्मार्ट ओडिया सो आरंभ हले आम सहित जणे स्मार्ट अतिथि थांति तबे आज आम सहित जो स्मार्ट अतिथि जणक अछन्ति सी एकाधार रे जणे सिंगर म्यूजिक डायरेक्टर ता सहित एंकर मध्य तबे तांको विषय रे अनेक किछि कथा आमे जानिबा तबे सी आउ के नहुंती सी होचंती संतोष कुमार मल्लिक जहां को समस्त राजाभाई को नारे जानंती भाई नमस्कार स्मार्ट ओडिया शो को आपन को स्वागत थैंक यू धन्यवाद संगीत कथा जदि कहिबा बहुत किछि कथा ता मध्य रे अछि तो भाई पछरी अपन चाहिबी संगीत प्रति रुचि केबेठु आसिला ओ काहा को देखि आपन इंस्पायर हले वेल संगीत प्रति रुचि तो पिला बेलु रु आसिलानी छुआ बेलु विभिन्न गीत सब हिंदी गीत ओडिया गीत टीवी रे हो नॉले टेप रिकॉर्डर से जो आसला से आम सब टेप रिकॉर्डर शुणी हिंदी सिंगर मान गीत शुणी बहुत से प्रति इंस्पायर है संगीत प्रति मुझे बहुत इंस्पायर है सहित आपरी करें एंकरिंग एमती छुआ बेलू आम कॉलेज बेले आम सब ड्रामा करू तो विभिन्न ग्रुप्स मत सब चिन्हला परे ओडिशा रो प्राय ग्रुप मत डाकंती निज स्टेज रे एंकरिंग करिया पई सो एंकरिंग लाइन भी छुआ बेलू ऐड हो जायतिला ता सहित तेरे ये पचारे में चाहिए एवं जमी मुझे जानी आप गोटे इनट्यूट रही जो छोट छोट पिला अनेक किसी जिन शिखुं किए संगीत शिखुं तो किए पुणी ताबला शिखुं तो किए कीबोर्ड शिखुं तेरे से इनट्यूट विषय में कौन कहे म्यूजिक इंस्टिट्यूट मोर छुआ बेलू गोटे आशा थी निजे म्यूजिक प्रति किसी मुझी एवं म्यूजिक प्रति मु ना करी सारा विश्व आमको चिन्हे लोक किंतु तथापि समय अनुसार आज गोटे इंस्टिट्यूट मध्य मोर अच्छी जो थे कि अनेक पिला ड्रम्स शिखुं कैसियो शिखुं सिंगिंग शिखुं लाइट वोकल क्लास हो क्लासिकल क्लास हो हिंदुस्तानी क्लासेस हो एवं निजर मोर ऑर्केस्ट्रा ग्रुप भी अच्छी ऑर्केस्ट्रा ग्लेजिंग स्टार यूट्यूब आपने देखिपर एमती बहुत स्टेज शो सब आम ओडिशा एवं ओडिशा बाहर करसु माँ सरस्वती दया निश्चित भाव जदि आप सहित किए कंटाक्ट करने चाहिए से स्टेज प्रोग्राम हो कि म्यूजिक शिखापी चाहिए कमी कौन कंटाक्ट करेंगे आप नंबर्स रोचे आमर डिस्क्रिप्शन रे लिंक रोचे आमर जेहेतु कटक निजर म्यूजिक इनट्यूट अच्छी निजर ऑर्केस्ट्रा बैंड अच्छी तो यूट्यूब रे भी आमर नंबर्स रोचे सोशल मीडिया रो विभिन्न चैनल्स रे आमर नंबर्स रोचे एमती कांटेक्ट करछन्ती लोक ओडिसा रे ओडिसा बाहर मध्ये कांटेक्ट करछन्ती नंबर टा कोई 8917669755 तबे जमती मु जानि छी पर्सनली आपन को कि आपन कटक रो नहुंती बासिंदा जन्म आपनकर रायगडा रे रायगडा रु कटक केमिति कोन थिला जर्नी रायगड़ा रे मो बापा सर्विस करते जेके पेपर मिल रे किंतु तांको निज घर हूँ जाजपुर किंतु आमे सब जन्म होचु जेके पेपर मिल रे तो आमर पिलादिन चाइल्डहुड लाइफ आमर से कटिता तापर जेहेतु म्यूजिक लाइन रे मते किछि करिवार थिला सो एवं किछि ऑर्केस्ट्रा ग्रुप मते इनवाइट करथिले रायगड़ा रु कटक एवं भुवनेश्वर आसीबा पे इनवाइट करथिले किछिटा स्कोप देथिले किछिटा ग्रुप रे जो स्कोप रे मु आज कटक रे अछि एवं वेल सेटल अछि एवं म्यूजिक लाइन रे होय त ओडिसा रे लोक मते चिन्हि नाहि किंतु बहुत जन चिन्हि जंति जो माने चिन्हि जंति से मानको संगे आमे काम करछु माको आशीर्वाद रु बहुत खुश निश्चित भाव आम भी मैं मुझे आशा करुच्छे कि आप आगे सक्सेस हूँ और आप जो म्यूजिक को लेकिन गोटे स्वप्न देखी आपंकर समस्त स्वप्न पूरण हो तेज आप जानते मुझे जानी बर्तमान टी जेनेसन चेंज है जदि आम 1980 मसीहा कि 1990 मसीह को पलैवा सी म्यूजिक हो ड्रामा हो डांस हो कि यात्रा हो घर समस्त विरोध करते तो आप समय घर लोक फुल सपोर्ट थी मो भाई भी समस्ते बहुत खुशी थे सिंगिंग लाइन रे जड़े स्ट्रगलर बोली मो बापा मान भी बहुत खुशी थे मो बापा संगीत प्रति बहुत रुचि थी बापा मो माँ भी बहुत खुशी हूँ मुझे जो गीत गाए जो स्टेज शो करा जाए मो फैमिली समस्ते बहुत खुशी थे बहुत कोऑपरेटिव थे मैंने आपको कहना चाहते हैं सही समय आपको कौन सी असुविधा है ना कि मैंने लेग पुलिंग करवा कि अटकेदेगा ये जिन ना
କେବେ କିଛି ଅସୁବିଧା ହେଇନାହିଁ। ସବୁବେଳେ ବାପା ମାଆ ମୋତେ ସପୋର୍ଟ କରିଛନ୍ତି। ଆଉ କଟକ ଭୁବନେଶ୍ୱରରେ ରହିକି ସେଇ ଟାଇମ୍ରେ ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲୁ, କିଛି ଆମର ନିଜର ଇନକମ୍ ସୋର୍ସ କିଛି ନଥିଲା, ତ ସେଇ ଟାଇମ୍ରେ ଆମକୁ ମନ୍ଥଲି ଖର୍ଚ୍ଚ ବି ମୋତେ ପଠାନ୍ତି ବାପା ମାଆ। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ସେ ଆଶୀର୍ବାଦ କେବେ ଭୁଲିବିନି। ଆଜି ହୁଏତ ସେମାନେ ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ସେ ଆଶୀର୍ବାଦ ମୁଁ ସର୍ବଦା ମନେ ରଖିବି। ମାନେ ଆଜି ଯାହା ବି ଅଛନ୍ତି ଆପଣ ଶ୍ରେୟ ଦେବେ ଆପଣଙ୍କ ବାପା ମାଆ ଆଉ ଫ୍ୟାମିଲିକୁ। ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ଗୋଟେ ସିରିୟସ୍ କଥା ବର୍ତ୍ତମାନ ପଚାରିବା ପାଇଁ ଚାହିଁବି, ଯେମିତି ଆପଣ କହିଲେ ମ୍ୟୁଜିକ୍କୁ ଭଲ ପାଆନ୍ତି, ତା ସହିତ ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ସ ବି କରନ୍ତି। ଯଦି 2.5 ବର୍ଷ ପୂର୍ବକୁ ଆମେ ପଳେଇବା, ପ୍ୟାଣ୍ଡାମିକ୍ ଯେଉଁ କରୋନା ଆସିଲା, ସବୁକିଛି ବନ୍ଦ, ସେ ସମୟଟା କେମିତି ଥିଲା? କରୋନା ଟାଇମ୍ ବହୁତ କଷ୍ଟଦାୟକ ଥିଲା, ଆଉ ସେ ଜିନିଷ ମନେ ନ ପକାଇଲେ ଭଲ। କେବଳ ମୁଁ ନୁହଁ, ସାରା ଓଡ଼ିଶାବାସୀ, ସାରା ଭାରତବାସୀ ବହୁତ କଷ୍ଟ ଭୋଗିଛନ୍ତି। ଏବଂ ବିଶେଷ କରି ଆମ ଏଇ ଯେଉଁ ମ୍ୟୁଜିକ୍ ଲାଇନ୍କୁ ସରକାର ବନ୍ଦ କରିଦେଇଥିଲେ, କିଛିଟା ଲାଇନ୍ ଆମର ସବୁ ବନ୍ଦ ଥିଲା, ତ ସବୁ ଇନକମ୍ ସୋର୍ସ ବନ୍ଦ ଥିଲା। ବସ୍ ଇଏ ସମଝିବେ କି ବସ୍ ଖା ରହେ ଥେ ଅଜି ରହେ ଥେ, ମାନେ ଗୋଟେ ସେ ସମୟକୁ ଆଉ କେବେ ଆପଣ ଫେରିବା ପାଇଁ ଚାହିଁବେ, ସମୟ ବିତି ଯାଇଛି। ଆଜ୍ଞା ଆଜ୍ଞା, ଆଉ କେବେ ମନେ ପକାଇବାକୁ ବି ମଧ୍ୟ ଚାହୁଁନୁ ସେ ସମୟକୁ। ଆଉ ଆଶା କରିବି ସେ ସମୟ ଆମ ଓଡ଼ିଶାରେ, ଆମ ଭାରତବର୍ଷରେ ଆଉ କେବେ ନ ଆସୁ। ନିଶ୍ଚିତ ଆମେ ବି ଆଶା କରିବୁ, ଆସ୍ତେ ଆସ୍ତେ ପ୍ୟାଣ୍ଡାମିକ୍ ତ ଠିକ୍ ହେଲାଣି, ଆଗକୁ ମଧ୍ୟ ସବୁକିଛି ସୁରୁଖୁରୁରେ ଚାଲିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଥାଏ, ଆପଣ ବି ଜଣେ ମଣିଷ, ମୁଁ ବି ଜଣେ ମଣିଷ, ମୋର ବି କିଛି ସ୍ୱପ୍ନ ଅଛି, ଆପଣଙ୍କର ବି କିଛି ସ୍ୱପ୍ନ ଅଛି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ନେଇକି, ମ୍ୟୁଜିକ୍କୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ରହିଛି? ବହୁତ ସ୍ୱପ୍ନ ଅଛି, ଆଗକୁ ମ୍ୟୁଜିକ୍ ଲାଇନ୍ରେ ଆହୁରି ନାଁ କରିବାର ଅଛି। କିଛିଟା ମ୍ୟୁଜିକ୍ ମୁଁ ନିଜେ ଦେଇଛି, କିଛିଟା ଗୀତ ଆମେ ନିଜେ କରିଛୁ, ଯେଉଁଥିରେ କି ମୁଁ ନିଜେ ମ୍ୟୁଜିକ୍ ଦେଇଛି ଏବଂ ନିଜେ ଭଏସ୍ ଦେଇଛି। ଆଗାମୀ ଦିନମାନଙ୍କରେ ଓଡ଼ିଶାବାସୀଙ୍କୁ ଆହୁରି ସୁପରହିଟ୍ ଗୀତ ସବୁ ଆମେ ଶୁଣେଇବୁ, ଏବଂ ଏମିତି ସଙ୍ଗୀତ ଲାଇନ୍ରେ ଆମେ ନାଁ କରିବୁ, ଏହା ହିଁ ମୋର ଆଶା ଅଛି ଏବଂ ବିଶ୍ୱାସ ଅଛି। ନିଶ୍ଚିତ ଭାବେ ଆମେ ବି ପ୍ରଭୁଙ୍କ ପାଖରେ ସେତିକି ପ୍ରାର୍ଥନା କରିବୁ, ଆପଣଙ୍କର ଯାହା ବି ଆଶା ରହିଛି, ଯାହା ବି ସ୍ୱପ୍ନ ରହିଛି, ସମସ୍ତ ଆଶା ସ୍ୱପ୍ନ ପୂରଣ ହେଉ। ଥ୍ୟାଙ୍କ ୟୁ। ତେବେ କଥାବାର୍ତ୍ତା ଚାଲିଥିଲା ଆପଣଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ, ଆପଣଙ୍କର ସୋ ବିଷୟରେ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ବିଷୟରେ। ତେବେ ଏଇଠୁ ବର୍ତ୍ତମାନ ଆମେ ଟିକେ ବାହାରିବା, ଫେରିଯିବା ଟିକେ ପିଲାଦିନକୁ। ଗୋଟେ ସେଗମେଣ୍ଟ ଆମର ରହିଛି ରାପିଡ୍ ଫାୟାର, ଆପଣ ରେଡ଼ି ତ ତା ପାଇଁ? ପିଲାବେଳେ ଏମିତି କୌଣସି ଭୁଲ କରିଛନ୍ତି ଯେଉଁ ଭୁଲ ପାଇଁ ଆଜି ବି ଆପଣଙ୍କୁ ଟିକେ ପଶ୍ଚାତ୍ତାପ ହୁଏ, ମୁଁ କାହିଁ କରୁଥିଲି ସେ ଭୁଲଟି? ହଁ, ମଣିଷ ଜୀବନ ମାତ୍ରେ ଭୁଲ ଥାଏ, ଏମିତି ତ ବହୁତ ଭୁଲ କରିଛି, କିନ୍ତୁ ଗୋଟେ ସ୍ମୃତି ମନେ ରହିଯାଇଛି। ମୋ ଜେଜେମା, ମୁଁ ସେତେବେଳେ 7th କ୍ଲାସ୍ ପଢ଼ୁଥିଲି, ଜେଜେମା ମୋର ଚାଲିଯାଇଥିଲେ, ଆମେ ଯାଇଥିଲୁ ଯାଜପୁର, ଯାଇଥିଲୁ ତାଙ୍କ ଦଶା କର୍ମ ସରାଇବା ପାଇଁ। ତ ଯେଉଁଦିନ 11 ଦିନ 11th ଡେରେ ଆମେ ସବୁ ନଦୀକୁ ଗାଧେଇବାକୁ ପଳେଇଥିଲୁ, ସେତେବେଳେ ସବୁ ଗାଁରେ ସବୁ ନଈକୁ ଗାଧେଇବାକୁ ପଳାନ୍ତି ଲୋକ, ସବୁ ପିଲା ସବୁ ଯାଆନ୍ତି। ତ ଆମେ ଛୁଆବେଳୁ ପ୍ରାୟ ଆମର ବାଥରୁମ୍ରେ କଟିଛି ଗାଧେଇବା ଯେହେତୁ, ତ ନଈରେ ମୋତେ କେବେ ଅଭ୍ୟାସ ନଥିଲା, ତ ସେମିତି ସାଙ୍ଗସାଥି ମେଳରେ ମୁଁ ପଳେଇ ଯାଇଥିଲି ଏବଂ ସେଠି ବୁଡ଼ି ଯାଇଥିଲି ମଧ୍ୟ। ଅନ୍ୟ ଜଣେ 2 ଜଣ ଯୁବକ ମୋତେ ପାଣି ଭିତରୁ ଉଦ୍ଧାର କରିଥିଲେ ଏବଂ ମୋ ଘର ପର୍ଯ୍ୟନ୍ତ ସେ ନ୍ୟୁଜ୍ ପଳେଇଥିଲା। ମୋ ମାଆ ମୋତେ ବହୁତ ବାଡ଼େଇଥିଲେ, କାନ୍ଦି କାନ୍ଦି ମୋତେ ବାଡ଼େଇଥିଲେ। ସେଇ ମାଡ଼ ଆଜି ପର୍ଯ୍ୟନ୍ତ ମନେ ରହିଯାଇଛି ଏବଂ ସେଇ ଭଲ ପାଇବା ମାଆର ଏବଂ ପାଣି ପ୍ରତି ସେଇ ଭୟ ଆଜି ପର୍ଯ୍ୟନ୍ତ ରହିଯାଇଛି। ମାନେ ଆଉ ନଈ ଦେଖିଲେ ଆପଣ ଦୂରେଇ ଦୂରରୁ ନମସ୍କାର କରିଦେଉଛି। ନିଶ୍ଚିତ ଭାବେ ଖୁବ୍ ସୁନ୍ଦର କଥା ଆପଣ କହିଲେ, ଯାହା ହଉ ଆମେ ଟିକେ ଅତୀତକୁ ଆପଣଙ୍କୁ ଫେରାଇ ପାରିଲୁ, ସେଟା ହିଁ ବଡ଼ କଥା। ତ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଲାଇନ୍ଟେ କହିବି, ସେ ଲାଇନ୍ର ଅର୍ଥ କ'ଣ ମୋତେ କହିବେ, ଚେଷ୍ଟା କରିବି। ଆଉ ଯଦି ନ କହିପାରିବେ ତା ପାଇଁ ପନିସମେଣ୍ଟ ରହିଛି। ଓକେ, ମାନେ ଗୋଟେ ଢଗ ଟାଇପ୍ର। ଆଜ୍ଞା। ଲହ ଲହକା ପତର ବଙ୍କା, ତା ଫଳମୂଲ ଅମୂଲ ଟଙ୍କା, ଜିନିଷଟି କ'ଣ? ଲହ ଲହକା ପତର ବଙ୍କା, ତା ଫଳମୂଲ ଅମୂଲ ଟଙ୍କା, ନୋ ଆଇଡିଆ, ଟିକେ ଭାବନ୍ତୁ। ସରି, ଓକେ, ତାର ଉତ୍ତରଟି ହଉଛି ଧାନ। ଧାନର ପତ୍ର ବଙ୍କା, ତା ଫଳର ମୂଲ ଅମୂଲ ଟଙ୍କା। ତେବେ ପନିସମେଣ୍ଟ ପାଇଁ ରେଡ଼ି? ଓକେ। କଲେଜ ଲାଇଫରେ ତ ରାଗିଂ ଜାଣିଥିବେ, ରାଗିଂ ସେଟାକୁ ଆମେ କହିବାନି, ମଜା ମସ୍ତି ସିନିୟର ମାନଙ୍କୁ ଭଲ ପାଇବା କହିବା ସେଟାକୁ, ତ ଅନେକ ଥର ମଜାକ ମସ୍ତି ହେଇଥାଏ। ତେବେ ଆପଣ ନିଜର ଇଣ୍ଟ୍ରୋଡକ୍ସନ ଦେବେ, ତା ଲାଷ୍ଟକୁ କହିବେ ଗେଣ୍ଡୁ। ଗେଣ୍ଡୁ, ହଁ, ମାନେ ଆପଣଙ୍କ ନାଁ ଗେଣ୍ଡୁ, ମୋର ଇନଷ୍ଟିଚ୍ୟୁଟ୍ ଅଛି ଗେଣ୍ଡୁ, ମୁଁ ଏହା ପାଠ ପଢ଼ିଛି ଗେଣ୍ଡୁ।
ଆଚ୍ଛା ମୁଁ କହିବି ହଁ ମାନେ ମୁଁ ରେଗିଂ କରିବି ନା ରେଗିଂ ହେବି ଏବେ କହିବା ଯେମିତି ମୋ ନାଁ ମୁଁ ରମେଶ ଗେଣ୍ଡୁ ସେଇଭଳିଆ ଆପଣ କହିବେ ମୁଁ ରାଜା ଗେଣ୍ଡୁ ମୋର ଅର୍କେଷ୍ଟ୍ରା ଗ୍ରୁପ୍ ଅଛି ଅର୍କେଷ୍ଟ୍ରା ଗ୍ଲେଜିଂ ଷ୍ଟାର୍ ଗେଣ୍ଡୁ ରାଇଟ୍ ଦିସ୍ ଟାଇମ୍ ନୋ ଆଣ୍ଡ ମୋର ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ଅଛି ଅର୍କେଷ୍ଟ୍ରା ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ଗ୍ଲେଜିଂ ଷ୍ଟାର୍ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ଗେଣ୍ଡୁ ଆଣ୍ଡ ଆଇ ଏମ୍ ଏ ସିଙ୍ଗର ଗେଣ୍ଡୁ ଆଣ୍ଡ ଆଇ ଏମ୍ ଅଲସୋ ଏ ଆଙ୍କର ଗେଣ୍ଡୁ ଥାଉ ସେତିକି ଗେଣ୍ଡୁ ଥାଉ ଆଗକୁ କିଛି ରଖିବା ତେବେ ଇଏ ତ ଗଲା ଆପଣ ଗୋଟେ ଲାଇନ୍ କହିଲେ ଲାଇନ୍ର ଅର୍ଥ ଆପଣ କହିପାରିଲେନି ତା ପାଇଁ ପନିସମେଣ୍ଟ ପାଇଲେ ଆଜ୍ଞା ତେବେ ଏଇଠି ଟଙ୍ଗ୍ ଟ୍ୱିଷ୍ଟର ଗୋଟେ ଆପଣଙ୍କ ପାଇଁ ରହିବ କଟକରେ ରହୁଛନ୍ତି ଓକେ ଟଙ୍ଗ୍ ଟ୍ୱିଷ୍ଟର ନ କହିପାରିଲେ ତା ପାଇଁ ବି ପନିସମେଣ୍ଟ ଓକେ କଟକରେ ଗୋଟେ ଜାଗା ଅଛି ଛତ୍ର ବଜାର ଛଅ ଦିନ ତଳେ ଛତ୍ର ବଜାରରୁ ଛଅ କିଲୋ ଛତୁ ଆଣିଥିଲି ଛଅ ଦିନ ପରେ ସେ ଛଅ କିଲୋ ଛତୁ ଛତୁ ହେଇଗଲା ଛଅ ଦିନ ତଳେ ଛତ୍ର ବଜାରରୁ ଛଅ କିଲୋ ଛତୁ ଆଣିଥିଲି ଛଅ ଦିନ ପରେ ସେ ଛଅ କିଲୋ ଛତୁ ଛତୁ ହେଇଗଲା ଥ୍ରୀ ଟାଇମ୍ସ ସ୍ପିଡ଼ରେ କହିବେ ଛଅ ଦିନ ପୂର୍ବରୁ ଛତ୍ର ବଜାରରୁ ଛଅ କିଲୋ ଆଳୁ କ'ଣ ଆଣିଥିଲେ ଛଅ ଦିନ ତଳେ ଛତ୍ର ବଜାରରୁ ଛଅ କିଲୋ ଛତୁ ଆଣିଥିଲି ଛଅ ଦିନ ପରେ ସେ ଛଅ କିଲୋ ଛତୁ ଛତୁ ହେଇଗଲା ଓକେ କହିବି ସ୍ପିଡ଼ରେ ଛଅ ଦିନ ପୂର୍ବରୁ ଛତ୍ର ବଜାରରୁ ଛଅ କିଲୋ ଛତୁ ଆଣିଥିଲି ଛଅ ଦିନ ପରେ ସେଇ ଛଅ କିଲୋ ଛତୁ ଛତୁ ହେଇଗଲା ତିନି ଥର ଛଅ ଦିନ ପୂର୍ବରୁ ଛତ୍ର ବଜାରରୁ ଛଅ କିଲୋ ଛତୁ ଛଅ ଦିନ ତଳେ ଛଅ ଦିନ ତଳେ ଛତ୍ର ବଜାରରୁ ଛଅ କିଲୋ ଛତୁ ଆଣିଥିଲି ସେ ଛତୁ ଛତୁ ହେଇଗଲା ଛଅ ଦିନ ପରେ ସେ ଛତୁ ଛତୁ ହେଇଗଲା ନାଇଁ ଯାହା ହେଲେ ଭୁଲଭାଲ ହେଲା ଭୁଲଭାଲ ହଉଛି ପନିସମେଣ୍ଟ ବର୍ତ୍ତମାନ ଦବା ଯେମିତି ସାର୍ କହିଲେ କି ସିଏ ସିଙ୍ଗର ଆଙ୍କର ତେବେ ଆମ ସିଦ୍ଧାର୍ଥ ଏଫ୍ଏମ୍ର ଅନେକ ଗୀତ ଅଛି ଆପଣ ଶୁଣିଥିବେ ମଧ୍ୟ ସେ ଗୀତରୁ ଦି ଲାଇନ୍ ଠିକ୍ ଅଛି ପନିସମେଣ୍ଟ ମୁଁ ଆଗ୍ରହୀ ମଧ୍ୟ ବର୍ତ୍ତମାନ ଆମ ଓଡ଼ିଶାରେ ଜଣେ ଭଲ ସିଙ୍ଗର ଯିଏକି ଆଉ ନାହାନ୍ତି ସ୍ୱର୍ଗୀୟ ମହମ୍ମଦ ଅଜିଜ୍ ସାହୁ ତାଙ୍କରି ସ୍ମୃତିରେ ତାଙ୍କ ଚରଣରେ ତାଙ୍କରି ଗୀତ ଗାଇଥିବା ଏକ ସୁନ୍ଦର ଓଡ଼ିଆ ଗୀତଟି ଆପଣଙ୍କୁ ଏବଂ ସାରା ଓଡ଼ିଶାବାସୀଙ୍କୁ ଶୁଣିବାକୁ ଚାହେଁ ଯୌବନ ସାଗରରୁ ସାମୁକାଟେ ଖୋଜୁଥିଲି ଯୌବନ ସାଗରରୁ ସାମୁକାଟେ ଖୋଜୁଥିଲି ମୁଁ ତୋ ପରି ମୋତିଟେ ସାଥିଟେ ପାଇଗଲି ଆଉ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବେ ମହମ୍ମଦ ଅଜିଜ୍ ସାର୍ଙ୍କର ଗୀତଟି ଆପଣ ଗାଇଲେ ତେବେ ନିଶ୍ଚିତ ଭାବେ ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା ତେବେ ଆଜି ଆପଣ ଆମ ସ୍ମାର୍ଟ ଓଡ଼ିଆ ଶୋର ଅତିଥି କ'ଣ କହିବେ ସ୍ମାର୍ଟ ଓଡ଼ିଆ ଶୋ ବିଷୟରେ ସ୍ମାର୍ଟ ଓଡ଼ିଆ ଶୋ ଏକ ବହୁତ ଭଲ ଶୋ ଏହା ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ପ୍ଲାଟଫର୍ମ ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ଓଡ଼ିଶାରେ ଲୋକ ଚିହ୍ନି ନାହାନ୍ତି ଏହି ଶୋ ଆପଣଙ୍କ ଶୋ ମାଧ୍ୟମରେ ଯେମିତି ଆଜି ମୋତେ ଓଡ଼ିଶାବାସୀ ଦେଖିଲେ ସେମିତି ଅନେକ ଷ୍ଟାର୍ସ ଅଛନ୍ତି ଅନେକ ଷ୍ଟ୍ରଗଲର୍ସ ଅଛନ୍ତି ଅନେକ ବିଭିନ୍ନ ଲାଇନ୍ରେ କିଛି ନା କିଛି ନିଜ ପାଇଁ ନାଁ କରୁଥିବା ସେମିତିଆ ବ୍ୟକ୍ତି ଅଛନ୍ତି ଯେଉଁ ବ୍ୟକ୍ତି ବିଶେଷକୁ ଆପଣମାନେ ଏହି ଶୋ ମାଧ୍ୟମରେ ଦେଖାଇ ପାରିବେ ବହୁତ ବଢ଼ିଆ ଶୋ ଏଇଟା ମୋ ତରଫରୁ ବିଶେଷ ଅଭିନନ୍ଦନ ଆପଣଙ୍କ ଶୋ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଆସିଥିବାରୁ ଥ୍ୟାଙ୍କ ୟୁ ତେବେ ଫ୍ରେଣ୍ଡ୍ସ ଆଜି ତ ସମୟ ହେଲାଣି ଆପଣଙ୍କର ରମେଶକୁ ଦିଅନ୍ତୁ ବିଦାୟ ଆଉ ଜଣେ ସ୍ମାର୍ଟ ଅତିଥିଙ୍କ ସହିତ ଖୁବ୍ ଶୀଘ୍ର ହାଜିର ହୋଇଯିବି ସ୍ମାର୍ଟ ଓଡ଼ିଆର ଆଉ ଗୋଟିଏ ସୁନ୍ଦର ଏପିସୋଡ୍ ମାଧ୍ୟମରେ ସେତେବେଳେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ ଟ୍ୟୁନ୍ କରିକି ରଖିଥାନ୍ତୁ 91.9 ସିଦ୍ଧାର୍ଥ ଏଫ୍ଏମ୍ ଜନକି କହୁଥାନ୍ତୁ ଖୁବ୍ ଜମିଲା ରହିଲି ନମସ୍କାର।